ଏଠି ସେଦିନ ତ ମଟନ ଭୋଟି ଭୋଜି କଲ କିଛି ମଜା ନାହିଁ ବିନା ଅମରରେ କୌଣସି ପ୍ରକାର ଭୋଜି ଭାତ ନାହିଁ ଡକା ସେମିତି ଖାଉଥିବ ବୁଝିଲେ ତୁ ଯୋଉ କଥା ତୋର ସବୁବେଳେ କଣ କଲୁ ତମକ ଆରେ ମଣିଷ ଯଦି 5 ମିନିଟ୍ କରିବେ ମୋବାଇଲ ପଡି ମୁଣ୍ଡକୁ ଶୁଣୁ ଜିନିଷ ହଉଛି ମୁଣ୍ଡକୁ ନେବା ଦରକାର ଯୋଉ ଯଦି ଗୋଟେ ମୋ ମୁଣ୍ଡକୁ ପଳେଇ ମୁଣ୍ଡକୁ ନେଇଗଲୁ ତୁ ଭାଙ୍ଗୁଣିଆ କରିବା କଥା ଜାଣିଛୁ ଖାଲି ଖାଲି ଭାଙ୍ଗୁଣିଆ କରିବା ତୁ କହିଲ ହଁ କରିବା କହିକି ତାର ଇଆଡେ ହବ ସିଆଡେ ହବ ମୁଁ କଣ ଆଣିବି ତୁ ଯଦି ମନେକର ଝାଡା ବସିଲୁ କି ଗାଧେଇଲୁ କି ଗଲୁ କୋଉଠିକି ଆମର ସାବୁନ ପାଣି ବାଜେ ଦୂରେଇ କଥା ଗଲୁ ଦୂରେଇ ତାର ମୋର ବସି କରିବି ଆଗ୍ରହ ବାହାରିଲା ଆଉ ଗୋଟେ ଆଗ୍ରହ ଯଦି କାହାର ବାହାରିକି ପଡୁଛି ବଡ ଆଗ୍ରହ ମୁଁ ଜାଣିବା ଦରକାର କଣ ସିଏ ତ ହଉଛି ଆରକ ଭାଇଆ ତା ସାଥିରେ ମୁଁ ଲାଗିଲି ତାକୁ ମୁଁ ପାରିବି ତାকে ଲାଷ୍ଟକୁ ଟେକି ଦବ